ହ୍ୟାଲୋ ଫ୍ରେଣ୍ଡସ୍, ପ୍ରେମମରେ ଏକ ଟିଜର ରିଲିଜ୍ ହୋଇଯାଇଛି, ଯାହାକି ବାବୁସାନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ସିନେମାଟି ସମ୍ପୂର୍ଣ୍ଣ ରୂପେ ଓଲିଉଡ ଜଗତରେ ଭିନ୍ନ ଏବଂ ନିଆରା ବୋଲି ଏହି ସିନେମାର ଟ୍ରେଲର ଦେଖି ଜଣାପଡୁଛି। ଟ୍ରେଲରଟିରେ କୌଣସି ପ୍ରକାରର କାହାଣୀ ଏହି ସିନେମା ବିଷୟରେ ଅବଗତି କରାଯାଇ ନାହିଁ। ତଥା ଏହି ସିନେମାର କାହାଣୀଟି ସମ୍ପୂର୍ଣ୍ଣ ରୂପେ ଅଲଗା ବୋଲି ଜଣାପଡୁଛି। ସିନେମାର ଟ୍ରେଲର ଦେଖି ସାରିଲା ପରେ ଏହି ସିନେମାର କାହାଣୀଟି କିଛି ବୁଝି ହେଉଛି। ତ ଆସନ୍ତୁ ଜାଣିବା କେମିତି ହୋଇଛି ଏହି ସିନେମାଟି। ମଣିଷର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ରେମ କରି ହୁଏ ବୋଲି ଏହି ସିନେମାରେ ସୂଚାଇ ଦିଆଯାଇଛି। ସିନେମାଟିରେ ପ୍ରକୃତି ମିଶ୍ର ଏକ ଇନୋସେଣ୍ଟ ଏବଂ ସରଳ ଧରଣର ଝିଅର ଭୂମିକାରେ ଅଭିନୟ କରୁଛନ୍ତି ଏବଂ ବାବୁସାନ ଏକ ବଡ଼ ଧନୀଘର ପୁଅର ଭୂମିକାରେ ଅଭିନୟ କରୁଛନ୍ତି। ଦୁହିଁଙ୍କର ପ୍ରେମ କାହାଣୀ ଏକ କଲେଜରୁ ଆରମ୍ଭ ହୋଇଛି, ଯାହାକି ପ୍ରେମର ଶେଷ ସୀମା ପର୍ଯ୍ୟନ୍ତ ମଧ୍ୟ ପ୍ରେମ କରିବାକୁ ବାବୁସାନ ପଛେଇ ନାହାନ୍ତି। ପ୍ରଥମ ଦେଖାରେ ବାବୁସାନ ପ୍ରକୃତି ମିଶ୍ରଙ୍କୁ ଭଲ ପାଇଯାଇଛନ୍ତି। ପ୍ରକୃତି ମିଶ୍ରଙ୍କୁ ମନେଇବା ପାଇଁ ପ୍ରକୃତି ମିଶ୍ରଙ୍କୁ ଭଲ ଲାଗୁଥିବା ସମସ୍ତ ଜିନିଷ ବାବୁସାନ ସଫଳତା ରୂପେ ପାଳନ କରୁଛନ୍ତି। ପରିଶେଷରେ ପ୍ରକୃତି ମିଶ୍ର ଯେବେ ବାବୁସାନଙ୍କୁ ଭଲ ପାଉଛନ୍ତି, ବାବୁସାନ ଏକ ମିଶନରେ ଯାଇ ମୃତ୍ୟୁବରଣ କରୁଛନ୍ତି। ଟ୍ରେଲରର ଶେଷ ଭିଡ଼ିଓରେ ସିନେମାର ସମସ୍ତ କାହାଣୀ ଉଲ୍ଲେଖ ରହିଛି। ଟ୍ରେଲରରେ ଲେଖା ହୋଇଛି, "it's stay within you", ମତଲବ ପ୍ରେମ ସର୍ବଦା ତୁମ ସାଙ୍ଗରେ ଅଛି। ପ୍ରକୃତି ମିଶ୍ର ଶେଷରେ ଆସି ଏକ ସମାଧି ପାଖରେ ବସି କାନ୍ଦୁଛନ୍ତି। ବାବୁସାନଙ୍କ ଛାଇକୁ ଦେଖି ନିଜେ ନିଜେ ସାନ୍ତ୍ୱନା ପାଉଛନ୍ତି ଏବଂ ଏହି ସିନେମାର କାହାଣୀଟି ଏଇଠି ସମାପ୍ତ ହୋଇଛି। ସିନେମାର କାହାଣୀକୁ ନଜର ରଖି ଏହି ସିନେମାଟିର ନାମ ଦିଆଯାଇଛି ପ୍ରେମ, କାରଣ ପ୍ରେମ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ସାଙ୍ଗରେ ଥାଏ। ସିନେମାର ଫାଷ୍ଟ ଲୁକ୍ ଟ୍ରେଲରକୁ ନଜରରେ ରଖି ଏହି ସିନେମାର କାହାଣୀଟି ମୁଁ ରିଭ୍ୟୁ କରିଛି। ଏହି ସିନେମାଟି ରିଲିଜ୍ ପରେ ଏହି ସିନେମାର ସମ୍ପୂର୍ଣ୍ଣ ରୂପେ କାହାଣୀ ଜଣାପଡ଼ିବ। ସିନେମାଟି ଓଲିଉଡ଼ ଜଗତରେ ସଫଳତା ପାଇବ ବୋଲି ଆମର ଆଶା। ଆପଣମାନେ ଏହି ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ପ୍ରେମ ସିନେମାର କାହାଣୀଟି ଆପଣମାନଙ୍କୁ କିଭଳି ଲାଗିଲା, ତ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ଏକ କାହାଣୀରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଏମିତି ଟ୍ୟୁନ୍ କରି ରଖିଥାନ୍ତୁ ସିଏସ୍ଟି ଓଡ଼ିଆ।